ପିଲାମାନେ ତ୍ରିଭୁଜ ବା ଟ୍ରାଇଆଙ୍ଗଲର ଏହି ଭିଡ଼ିଓରେ ଆପଣଙ୍କୁ ସ୍ଵାଗତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ ତ୍ରିଭୁଜର ସର୍ବସମ୍ମତା ନିୟମ ବା ଏସ୍ ଏ ବା କୋଣ ବାହୁ କୋଣ ଉପରେ ଚର୍ଚ୍ଚା କରିଥିଲେ ଆଜି ଆମେ ଏହା ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ চতুর্ভুজ এবিডি কর্ণ এ সি বাহুটি কোণ বি এণ বি সি ডি সমদ্বিভাজক অটে এণু দর্শাও যে ত্রিভুজ ডিএ সি এবং ত্রিভুজ বিএ সি সর্বসম অটে আমুকু দিয়ে যাইছে যে কর্ণ এ সি কোণ বি এ ডি সমদ্বিভাজক অটে এমে কোপার যে কোণ ডিএ সি এবং কোণ বিএ সি সান হব কর্ণ এসি সেইপরি কোণ বি সি ডি মধ্য সমদ্বিভাজক অটে অর্থাত কোণ ডি সি এ এবং কোণ বি সি এ মধ্য সান হব এবার ত্রিভুজ এবং ত্রিভুজ বিএ কু দেখ এটি দুইটি যাক কোণ পরস্পরসহ সান এবং বাহু এসি ଉଭୟ ତ୍ରିଭୁଜର ସାଧାରଣ ବାହୁ ଅଟେ ଧ୍ୟାନ ରଖ ଯେ ଏହି ବାହୁ କୋଣମାନଙ୍କର ଅନ୍ତର୍ଗତ କୋଣ ଅଟେ ସମୀକରଣ ଏକ ଦୁଇ ଏବଂ ତିନିରୁ ଆମେ କହିପାରିବା ଯେ ଏହି ଦୁଇଟି ତ୍ରିଭୁଜ ଏସ୍ ଏ ବା କୋଣ ବାହୁ କୋଣ ସର୍ବସମ୍ମତା ନିୟମ ଅନୁସାରେ ସର୍ବସମ ଅଟନ୍ତି ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଦିଆଯାଇଥିବା ଆକୃତିରେ ବିନ୍ଦୁ ଓ ରେଖାଖଣ୍ଡ ପି କ୍ୟୁର ମଧ୍ୟବିନ୍ଦୁ ଅଟେ ସେହିପରି କୋଣ ଓ କ୍ୟୁ ଏନ୍ ସମାନ ଅଟେ କୋଣ ଓ ପି ଏମ୍ ସହ ତେଣୁ ଦର୍ଶାଅ ଯେ ତ୍ରିଭୁଜ ଓ କ୍ୟୁ ଏନ୍ ଏବଂ ତ୍ରିଭୁଜ ଓ ପି ଏମ୍ ସର୍ବସମ ଅଟନ୍ତି ଏବଂ ବାହୁ ଏମ୍ଓ ଏବଂ ଏନ୍ ଓ ମଧ୍ୟରେ ସମ୍ପର୍କ ଦର୍ଶାଅ ଏଠାରେ ଆମକୁ ଦିଆଯାଇଛି କି ବିନ୍ଦୁ ଓ ରେଖା ପିକ୍ୟୁ ର ମଧ୍ୟ ବିନ୍ଦୁ ଅଟେ কিউ ও এপু ও সমান হেব। এবং ত্রিভুজ ও ক্যু এন এবং ত্রিভুজ ওপিএম কু দেখ আমি যে এই দুই কোণ সান অটে আকৃতি কুান দিয়ে দেখ এই দুই কোণ শীর্ষাভিমুখী কোণ অটে এ মানে কোণ এন ও ক্যু এবং কোণ এম ওপি সমান হেব। ଏହି ଦୁଇ ତ୍ରିଭୁଜରେ ଦୁଇ କୋଣ ଏବଂ ତାହାର ଅନ୍ତର୍ଗତ ବାହୁ ସମାନ ଅଟେ ଏଣୁ ଏହି ତ୍ରିଭୁଜ ଏସ୍ ଏ ବା କୋ ବା କୋ ସର୍ବସମ୍ମତା ନିୟମ ଅନୁସାରେ ସର୍ବସମ ଅଟନ୍ତି ପିଲାମାନେ ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜର ସଂଲଗ୍ନ ଭାଗ ସମାନ ସମାନ ହୋଇଥାନ୍ତି ଏଥିପାଇଁ ବାହୁ ଏମ୍ଓ ଏବଂ ବାହୁ ଏନ୍ ଓ ସମାନ ହେବ ପିଲାମାନେ ଆଜି ଏହି ଅଧ୍ୟାୟରେ ଆମେ ତ୍ରିଭୁଜର ସର୍ବସମ୍ମତା ନିୟମ ବା କୋଣ ବାହୁ କୋଣ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କଲେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଧନ୍ୟବାଦ